तो ମୁଁ ସକାଳୁ ଛାତ ଉପରକୁ ଆସୁ ଆସୁ ଦେଖିଲି ଏତେ ଜୋରରେ ଖରା ପୁଣି ସେ ବାଦଲ ଖଣ୍ଡ ସହିତ କ'ଣ ପାଇଁ ତାର ବି ରିଜନ୍ ଅଛି ଯେଉଁଟାକି ପୂର୍ବଦିନ ଏତେ ଜୋରରେ ମେଘ ଉଠେଇଥିଲା ମାନେ ବର୍ଷା ହେଇଥିଲା ତ ହେଲେ କିଛି କ'ଣ ପାଗ ଭଲ ନାହିଁ ତ ବର୍ଷା ଫର୍ଷା ହେଉଛି ଦେନ୍ ଫିର୍ ବି ଚାଲ ଦେନ୍ ସକାଳୁ ମୁଁ ଯେତେବେଳେ ଛାତ ଉପରକୁ ଆସିଥିଲି କିଛି ନଥିଲା ବଟ୍ ଷ୍ଟିଲ୍ କିଛି ସମୟ ପରେ ଯେଉଁଟାକି 10ଟା 11ଟା ପାଖାପାଖି ଯେଉଁଟାକି ଖରା ଏଡ଼େ ଜୋରରେ ହେଉଥିଲା ତ ସେତେବେଳକୁ ଗୋଟେ ମାଙ୍କଡ଼ ଆସିଥିଲା ବୋଲି ମୁଁ ଖବର ପାଇଲି ଯେଉଁଟାକି ମୋ ଭଉଣୀ ସେପଟ ସାଇଡ଼୍ରୁ ଥାଇ କହିଲା ତମର ମାଙ୍କଡ଼ ଆସିଛି ତ ଛାତ ଉପରକୁ ପଳା ତ ମୁଁ ଆଗ ଫର୍ଷ୍ଟ ହାର୍ଭେଷ୍ଟିଂ କରିଦେଲି କ'ଣ ପାଇଁ ନା ଇଏ ଯଦି ମାଙ୍କଡ଼ ଖାଇଗଲା ନା ତାହେଲେ ଗଲା ଇଏ ମୋର ଫର୍ଷ୍ଟ ହାର୍ଭେଷ୍ଟିଂ ବିନ୍ର ଯେଉଁଟାକି ହାଇବ୍ରିଡ଼ ବିନ୍ ମାନେ ଟିକେ ବଡ଼ ବିନ୍ ଛୋଟ ନୁହଁ ଦେଖିପାରୁଥିବେ ଆଜ୍ ୟୁଜୁଆଲ୍ ତ ତାକୁ ସବୁତକ ଛିଣ୍ଡେଇ ଆଣିଲି ଆଉ କିଛି ଭେଣ୍ଡି ବି ହେଇଥିଲା ତାକୁ ବି ହାର୍ଭେଷ୍ଟ କରିନେଲି କ'ଣ ପାଇଁ ନା ଯଦି ମାଙ୍କଡ଼ ଖାଇଦେବ ତ ନଷ୍ଟ ହିଁ ହେବ ନା ନଷ୍ଟ ହେବା ଅପେକ୍ଷା ଆମେ ଖାଇଦେବା ବେଟର୍ ଅଛି ତ ସେଥିପାଇଁ କିଛି ଭେଣ୍ଡି ଦେନ୍ ବିନ୍ ସବୁକିଛି ହାର୍ଭେଷ୍ଟ କରି ନେଇଥିଲି ଆଉ ଗଛରେ କିଛି ଟମାଟୋ ବି ଦେଖିଥିଲି ବାଇଗଣ ଏଇଟା ଗୋଟେ ଥିଲା ନାଇଁ ଦୁଇଟା ଥିଲା ସରି ଏଇଟା ହଳଦିଆ ପଡ଼ିଯାଇଥିଲା ତ ସେଥିପାଇଁ ଜଣାପଡ଼ୁନଥିଲା ତ ଏ ଦୁଇଟା ବାଇଗଣ ନେଇଥିଲି ଆଉ କିଛି ଟମାଟୋ ବି ହେଇଯାଇଥିଲା ଦେନ୍ କିଛି ଟମାଟୋ ବି ତୋଳିଥିଲି ଦେନ୍ ମାନେ ପାଚି ନଥିଲା ଫିର୍ ବି ତୋଳି ଦେଇଥିଲି କ'ଣ ପାଇଁ ନା ସେ ତ ପୁଣି ହନୁ ନେଇଯିବ ଟାଣି ନେଇଯିବ ନା ତ ତାକୁ ତୋଳି ନେଲି କିନ୍ତୁ ହଁ ଷ୍ଟିଲ୍ ହନୁଟା ମୁଁ ଭିଡ଼ିଓ କରିପାରିଲିନି ତ ସିଏ ପଳେଇଲା କିଛି ସମୟ ପରେ ସେ ଆସିଲାନି ଆଉ ଗୋଟେ ଛୋଟଟେ ଭେଣ୍ଡି ରହିଗଲା ତ ତାକୁ ଛାଡ଼ିଦେଲି କ'ଣ ପାଇଁ ନା ଛୋଟ ହେଇଛି ତ ଛାଡ଼ିଦେଲି ଏତକ କିଛି ଆଜିର ହାର୍ଭେଷ୍ଟିଂ ଥିଲା ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଆଉ ହଁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।